ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୁତ୍ରଦା ଏକାଦଶୀ ବର୍ଷକରେ ଦୁଇଥର ପଡ଼ିଥାଏ। ଗୋଟିଏ ହେଲା ପୌଷ ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ ଏବଂ ଆଉ ଗୋଟେ ଶ୍ରାବଣ ମାସରେ ପଡ଼ିଥାଏ। 2025 ମସିହାରେ ଜାନୁଆରୀ 10 ତାରିଖ ଏକାଦଶୀରେ ପୁତ୍ରଦା ଏକାଦଶୀ ପଡ଼ୁଛି। ପୁତ୍ରଦା ଏକାଦଶୀ ଯେଉଁମାନଙ୍କର ସନ୍ତାନ ନଥାଏ ବା ପୁତ୍ର ସନ୍ତାନ ନଥାଏ, ପତି ପତ୍ନୀ ଉଭୟ ମିଶି ଏହି ବ୍ରତ କରିଥାନ୍ତି ବା ସନ୍ତାନମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା, ସୁସ୍ଥ ଆରୋଗ୍ୟ ଜୀବନ କାମନା ପାଇଁ ପିତାମାତା ପୁତ୍ରଦା ଏକାଦଶୀ କରିଥାନ୍ତି। ଏକାଦଶୀ କରିବା ଦ୍ୱାରା ମନ ସ୍ଥିର ରହିଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ମିଳିଥାଏ, ଯେଉଁଥିପାଇଁ ଆପଣଙ୍କର ସମସ୍ୟାର ସମାଧାନ ହୋଇଥାଏ। ଏକାଦଶୀର ପୂର୍ବ ଦିନରୁ ଏକବାର ପାଳନ ହୋଇଥାଏ। ଏକବାର ଦିନ ଆଇଁଷ ବା ଉଷୁନା ଖାଦ୍ୟକୁ ଆଦି ବାରଣ ହୋଇଥାଏ। ସେହିଦିନ ଗୋଟିଏ ବକ୍ତ ଅରୁଆ ଅନ୍ନ ଭୋଜନ ବା ହବିଷ ଅନ୍ନ ଗ୍ରହଣ କରିବେ। ପ୍ରଥମେ ହବିଷ ଅନ୍ନ ଭଗବାନଙ୍କ ନାମରେ ପାଣି ଛଡ଼ାଇବେ, ତାପରେ ଆପଣ ଖାଇବେ। ରାତିରେ ଫଳ କିମ୍ବା ପଣା ଆଦି ଖାଇକି ରହିବେ। ଯେଉଁମାନେ ଏହି ବ୍ରତ ପାଳନ କରୁଛନ୍ତି, ଏକାଦଶୀ ଦିନ ପିତାମାତା ସକାଳୁ ଉଠି ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ଘରକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ କରିପାରିବେ। ଯଦି ଘରକୁ ବ୍ରାହ୍ମଣ ଡାକି ପାରୁନାହାନ୍ତି, ତେବେ ନିଜେ ମଧ୍ୟ ପୂଜା କରିପାରିବେ। ପୁତ୍ରଦା ଏକାଦଶୀରେ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବା ଫଟୋ ଥିଲେ ପୂଜା କରିପାରିବେ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ବା ମୂର୍ତ୍ତିକୁ ନେଇ ସ୍ଥାପନା କରି ପୂଜା କରିପାରିବେ। ସେହିଦିନ ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ କରାଇବେ। ପୂଜା ସ୍ଥାନକୁ ସଜାଡ଼ି ଏକ ଆସ୍ଥାନ କରିବେ। ପଞ୍ଚାମୃତ ତିଆରି କରିବେ। ଆଣ୍ଠୁଆ ଗୋପାଳ ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ବା ମୂର୍ତ୍ତିକୁ ନେଇ ପ୍ରଥମେ ସ୍ନାନ କରାଇବେ। ସ୍ନାନ ସରିଲା ପରେ ସ୍ଥାନରେ ପ୍ରତିଷ୍ଠା କରିବେ। ତାପରେ ବସ୍ତ୍ର, ସିନ୍ଦୁର ଆଦି ଅର୍ପଣ କରିବେ। ତାପରେ ଫୁଲ ଦେବେ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ତାପରେ ଠାକୁରଙ୍କ ଆଗରେ ସଂକଳ୍ପ କରି ପୂଜା ଆରମ୍ଭ କରିବେ। ସେହିଦିନ ନିର୍ଜଳ ଉପବାସ ରହିବେ, ନଚେତ୍ ଫଳ, ପଣା ଆଦି ଖାଇକି ରହିପାରିବେ। ମନରେ ଭକ୍ତି ଭାବନାର ସହିତ ପୂଜା କରିବେ। କାହାକୁ ଅପମାନ ଦେବେ ନାହିଁ, ଘରେ କଳହ କରିବେ ନାହିଁ ଏବଂ ମିଛ କହିବେ ନାହିଁ। ଏକାଦଶୀ ବ୍ରତ ପରଦିନ ପାରଣ ହୋଇଥାଏ, ତ ବ୍ରତର ପରଦିନ ପାରଣ କରିବେ। ଠାକୁରଙ୍କୁ ଗନ୍ଧ, ପୁଷ୍ପ, ନୈବେଦ୍ୟ, ଦୀପ, ଧୂପରେ ପୂଜା କରିବେ। ବ୍ରତର ପରଦିନ ଆମିଷ ବା ଉଷୁନାକୁ ଖାଇବେ ନାହିଁ। ଅରୁଆ ଅନ୍ନ ବା ହବିଷ ଅନ୍ନ କରି ପ୍ରଥମେ ଭଗବାନଙ୍କୁ ଭୋଗ ଲାଗି କରି ତାପରେ ବ୍ରତଧାରୀମାନେ ଖାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।